ଗତ 21-22 ତାରିଖ ଯେଉଁ ଅଭାବନୀୟ ଘଟଣା ଘଟିଲା, ଦୁଇ ରୁଷିଆନଙ୍କ ଯେପରି ଭାବରେ ମୃତ୍ୟୁ ଘଟିଲା, ତାହାର ନିହତ ହେବା ଧୀରେ ଧୀରେ ପରଦା ଉଠୁଛି। ଯେପରି ଭାବରେ ଆମେ କହିପାରିବା କି ଯେଉଁ 40 ଜଣ ରୁଷିଆନ ଜନ୍ମଦିନ ପାଳନ କରିବା ପାଇଁ ଓଡ଼ିଶା ଆସିଥିଲେ, ଯେଉଁ ଓଡ଼ିଶାର ରାୟଗଡ଼ା ଜିଲ୍ଲାକୁ ଆସିଥିଲେ ଏବଂ ସେଠାରେ ଏକ ହୋଟେଲରେ ରହିଥିଲେ। ନିହତ ଭାବରେ ଦେଖନ୍ତୁ, 19 ତାରିଖରେ ସେମାନେ ଆସିକି ଦିଲ୍ଲୀରେ ପହଞ୍ଚିଥିଲେ ଓ 20 ତାରିଖରେ ଆସିକି ଓଡ଼ିଶାରେ ପହଞ୍ଚିଥିଲେ। ନିହାତିରେ ପହଞ୍ଚିବା ପରେ 21 ତାରିଖ ଯେଉଁପରି ଭାବରେ ଯେଉଁ ଜନ୍ମଦିନ ପାଳନ କରିବାର ଥିଲା, ସେ ପାଳନ କରିବା ଦିନ ହିଁ ଯେଉଁପରି ଭାବରେ ଯେଉଁ ଜଣେ ରୁଷିଆନଙ୍କର ସେଇଟାରେ ହିଁ ଯେଉଁ 21 ତାରିଖ ଦିନ ମୃତ୍ୟୁ ଘଟିଲା, ଯାହା କୁହାଯାଉଥିଲା କି ଅତ୍ୟଧିକ ମଦ୍ୟପାନ କରିବାରୁ ହୃଦଘାତ ଘଟିଲା ଓ ସେଇଠୁ ହିଁ ତାଙ୍କ ମୃତ୍ୟୁ ଘଟିଲା। କିନ୍ତୁ ତା ପରଦିନ ହିଁ 22 ତାରିଖ ଦିନ ସେଇ ଯେଉଁ 4 ଜଣ ଆସିଥିଲେ ତାଙ୍କ ମଧ୍ୟରୁ ତାଙ୍କର ଆଉ ଜଣେ ଯେଉଁ ବାଲ୍ୟବନ୍ଧୁ ରହିଥିଲେ, ତାଙ୍କର ମଧ୍ୟ 22 ତାରିଖ ଦିନ ମୃତ୍ୟୁ ଘଟିଥିଲା। ନିହାତି ଭାବରେ 2 ଜଣ ଯେଉଁ ରୁଷିଆନ ତାଙ୍କର ମୃତ୍ୟୁ ଘଟିବା ଏକ ପ୍ରକାର ସମସ୍ତଙ୍କୁ ରହସ୍ୟ ଘେରରେ ପକାଯାଇଥିଲା, କାହିଁକି ନା ତାଙ୍କ ଭିତରେ ଜଣେ ରୁଷିଆର ସାଂସଦ ଥିଲେ ଓ ସେ ପୁଟିନଙ୍କର ମଧ୍ୟ ଏକ ସମାଲୋଚକ ଥିଲେ। ନିହାତି ଭାବରେ ସେହି ସମୟରେ ଯେଉଁ କୁହାଯାଉଛି ଯେଉଁ 22 ତାରିଖ ଯେଉଁ ରୁଷିଆନଙ୍କ ମୃତ୍ୟୁ ହେଲା, ସେ ନିହାତି ଭାବରେ ଯେଉଁ ଛାତିରୁ ଡେଇଁ ପଡ଼ି ଆତ୍ମହତ୍ୟା କରିଛନ୍ତି ବୋଲି କୁହାଯାଉଥିଲା, କିନ୍ତୁ ତାହା ଏପର୍ଯ୍ୟନ୍ତ କନଫର୍ମ ହୋଇନାହିଁ। ନିହାତି ଭାବରେ ଯେଉଁ ଏହା ରହିଛି, ଯେହେତୁ ରୁଷିଆରୁ ଆସି ସେ ଓଡ଼ିଶାର ରାୟଗଡ଼ା ଜିଲ୍ଲାରେ ଏକ ହୋଟେଲରେ ରହିଥିଲେ, ସେଇଟାରେ ହିଁ ତାଙ୍କର ମୃତ୍ୟୁ ଘଟିଲା। ନିହାତି ଭାବରେ ଏହା ଏକ ଯେଉଁ ରହସ୍ୟକର ରହିଥିଲା, ତାକୁ ନେଇ DG କ୍ରାଇମବ୍ରାଞ୍ଚକୁ ଏଇ ଯେଉଁ ରହିଛି ତଦନ୍ତ କରିବା ପାଇଁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଥିଲେ। ନିହାତି ଭାବରେ ଯେଉଁ କ୍ରାଇମବ୍ରାଞ୍ଚ ଏଇ କେସ୍ଟିକୁ ନେଲା ପରେ ଆଜି ଯେଉଁ ରହିଛି ଏକ ଜଣେ ଯେଉଁ ଆଉ ଯେଉଁ 2 ଜଣ ରହିଥିଲେ, ଦମ୍ପତି ରହିଥିଲେ, ତାଙ୍କୁ କ୍ରାଇମବ୍ରାଞ୍ଚକୁ ଡକାଯାଇଛି, ତାଙ୍କୁ ପଚରାଉଚରା କରାଯାଏ। ତାଙ୍କ ସହିତ ଯେଉଁ ତାଙ୍କ ଟୁର୍ ଗାଇଡ଼ ରହିଥିଲେ, ସେ ଟୁର୍ ଗାଇଡ଼ଙ୍କୁ ମଧ୍ୟ ଡକାଯାଇଛି, କାହିଁକିନା ସେ ହିଁ ତାଙ୍କୁ ବାଟ କଢ଼େଇ ଆଣିଥିଲେ ଓ ଯେଉଁ ରହିଛି ଏଇ ଯେଉଁ ସମସ୍ତ ଜାଗା ବୁଲାଇବା ପାଇଁ ସେ ହିଁ ଦାୟିତ୍ୱ ନେଇଥିଲେ, ସେଥିପାଇଁ ତାଙ୍କୁ ମଧ୍ୟ ଡକାଯାଇଛି। ଏଇ 3 ଜଣଙ୍କୁ ଆଜି କ୍ରାଇମବ୍ରାଞ୍ଚରେ ହାଜର କରାଯାଇଛି। କ୍ରାଇମବ୍ରାଞ୍ଚ ହାଜର କଲା ପରେ ତାଙ୍କୁ ପଚରାଯିବ କ'ଣ ପାଇଁ ଯେଉଁ ରହିଛି 2 ଜଣଙ୍କ ମୃତ୍ୟୁ କିପରି ହେଲା, ତାହା ଆତ୍ମହତ୍ୟା, ତା ସତରେ ହାର୍ଟ ଆଟାକ୍, ନା ତାଙ୍କୁ ମାରି ଦିଆଯାଇଛି, ନା ଏହା ପଛରେ ଆଉ କ'ଣ ରହସ୍ୟ ରହିଛି, ତାହା ନିଶ୍ଚୟ ତାହା ଉପରେ ମଧ୍ୟ ପରଦା ଉଠିବ। ନିହାତି ଭାବରେ ଏହା ସହ ଯେଉଁ ହୋଟେଲ କର୍ମଚାରୀମାନେ ରହିଥିଲେ ତାଙ୍କୁ ମଧ୍ୟ ନିହାତି ଭାବରେ ପୋଲିସ ପଚରାଉଚରା କରିଛି, ତାକୁ ମଧ୍ୟ କ୍ରାଇମବ୍ରାଞ୍ଚ ଡାକିପାରେ, ତାଙ୍କୁ ମଧ୍ୟ ପଚରାଉଚରା କରିପାରେ। ନିହାତି ଭାବରେ ଅନ୍ୟ ପକ୍ଷରେ ମଧ୍ୟ ଯେଉଁ ଦିଲ୍ଲୀ ଆମ୍ବାସି ରହିଛି, ଯେଉଁ ଦିଲ୍ଲୀରେ ଯେଉଁ ରୁଷିଆ ଆମ୍ବାସି ରହିଛି, ତାହା ସେ ମଧ୍ୟ ଟ୍ୱିଟ୍ ଯୋଗେ କନଫର୍ମ କରିଛି କି 2 ଜଣ ରୁଷିଆନ୍ ଥିଲେ ଓ ତାଙ୍କର ଯେଉଁ ମୃତ୍ୟୁ ହୋଇଛି ସେ ମଧ୍ୟ ଏବେ ଯେଉଁ ଟ୍ୱିଟ୍ ଯେଉଁ ରହିଛି ସଦ୍ୟ ଯେଉଁ ରହିଛି ବ୍ରେକିଂ ନ୍ୟୁଜ୍ ରହୁଛି, ସେ ମଧ୍ୟ କନଫର୍ମ କରିଛି କି ସେଇ 2 ଜଣ ହିଁ ରୁଷିଆନ୍ ଥିଲେ। ନିହାତି ଭାବରେ ଯେଉଁ ଏବେ ଯେଉଁ 3 ଜଣ ଡକାଯାଇଛି, 3 ଜଣ ଡକାଯାଇ ପଚରା ଉଚରା